ଆଜି ହେଉଛି ଶ୍ୱଶୁରଙ୍କର ଶ୍ରାଦ୍ଧ, ସେଥିପାଇଁ ନନା ଆସିଛନ୍ତି, ପିଣ୍ଡ ପଡ଼ୁଛି ଏବେ। ତାପରେ ବାଡ଼ିରେ ରୋଷେଇବାସ ହେବ, ଖିଆପିଆ ହେବ। ଏ ପୁରା ଗାଁ ଷ୍ଟାଇଲରେ ଖାଇବା ପିଇବା ହଉଛି। ଅଲଣା ହେଇଛି ବୋଧେ, ସେ ଭାରି ଖୁସି। ଫେବୃଆରୀ ପର୍ଯ୍ୟନ୍ତ ଲାଗିଛି, ପୁଣି ସାତ ହଜାର ବଡ଼ ବୋର ରାଜା ପୁଅ ତମର ତମର ମୋର ଇଏ ଯାଉଛନ୍ତି ନେଇକି ଆଉ ରଶ୍ମି ଦେଇ ନନା ଆଉ କିଏ ମିତା ଦେଇ ଯାଉଛନ୍ତି ନେଇକି ସିଲିଣ୍ଡର ନେଇ ଯାଉଛନ୍ତି। ହଁ ସିଲିଣ୍ଡର ଦେଖାଗଲା ରଶ୍ମି ନେଇ ଭିଡିଓ କରୁଛୁ।